ଟ୍ରେନ୍ ଲାଇନ୍ରୁ ମିଳିଲା ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ, ଆଉ ପୋଲିସ ଖୋଜୁଛି ଏହା ପଛର କାରଣ। ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ମୃତଦେହ ଠାବ ହୋଇଛି ସଇଁତଳା ଷ୍ଟେସନ ନିକଟରେ ଥିବା ରେଳ ଫାଟକରୁ। ପ୍ରାୟ 100 ମିଟର ଦୂରରେ ଫାଟକର ପଡ଼ିଛି ମୁଣ୍ଡଗଣ୍ଡି ଅଲଗା ହୋଇଯାଇଥିବା ମୃତଦେହର ଅଂଶ। ତେବେ ଖବର ଅନୁଯାୟୀ ସଇଁତଳା ଷ୍ଟେସନଠାରୁ 100 ମିଟର ଦୂରରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଲୋକ ଦେଖି ଘଟଣାସ୍ଥଳରେ ଭିଡ଼ ଜମିବା ଆରମ୍ଭ ହୋଇଥିଲା। ଆଉ ଯୁବକ ଭଦ୍ରା ଗ୍ରାମ ପଞ୍ଚାୟତର ଖାସବାହାଲ ନିଧି ସାହୁ ଅଟନ୍ତି, ଯାହାଙ୍କ ବୟସ 22 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପରିବାରର ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେହିପରି ମୃତ ଯୁବକଙ୍କ ଦେହରେ ଏକ ଧଳା ରଙ୍ଗର ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ରହିଥିବା ବେଳେ ଏକ ଧୂସର ରଙ୍ଗର ଜ୍ୟାକେଟ୍ ବି ଅଛି। ଆଉ ଏପରିକି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରିକି ଫିଙ୍ଗିଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।